ସହିତ ଯୋଡ଼ି ହୋଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଶ୍ରୀଯୁକ୍ତ ନାୟକ, ଦୁଃଖଦ ଖବର ନିଶ୍ଚିତ ଭାବରେ, ବିଶେଷ କରି ବିଜୁ ଜନତା ଦଳ ପାଇଁ, କାହିଁକିନା ଦୀର୍ଘ ଦିନ ଧରି ସେ ରାଜନୀତିରେ ସକ୍ରିୟ ଥିଲେ ଏବଂ ସେ ଆଉ ନାହାନ୍ତି। ପ୍ରଥମେ ଖବର ପାଇବା ପରେ ଆପଣ କେତେ ଦୁଃଖିତ, କେତେ ମର୍ମାହତ? ଶୁଣନ୍ତୁ, ଜଣେ ସଫଳ ରାଜନେତା ଥିଲେ ମହେଶ୍ୱର ମହାନ୍ତି, ଜଣେ ଭଲ ବାଚସ୍ପତି ଭାବରେ ସେ ବିଧାନସଭାର ଗାରିମା ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ, ଏବଂ ମନ୍ତ୍ରୀ ହିସାବରେ ଯେଉଁ 5-6ଟି ବିଭାଗର ସେ ଥିଲେ, ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଭଲ କାମ କରିକିରି ଯାଇଛନ୍ତି ତାଙ୍କ ମନ୍ତ୍ରୀତ୍ୱ ସମୟରେ। ଏବଂ ମୋଟାମୋଟି ଭାବରେ ବ୍ୟକ୍ତିଗତ ଭାବରେ ଆମର ସେ ଗୋଟେ ବଡ଼ ଭାଇ ହିସାବରେ ଆମ ଯୁବକମାନଙ୍କୁ ସେ ନେଉଥିଲେ ବିଜୁ ଜନତା ଦଳରେ ଆମେ ଯେଉଁମାନେ ଯୋଗ ଦେଇଛୁ, ତେଣୁ ତାଙ୍କୁ ହରେଇକିରି ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ମହେଶ୍ୱର ମହାନ୍ତି ଗୋଟେ ନିଆରା ମଣିଷ ଥିଲେ, ଯିଏ ବାଚସ୍ପତି ଥିବା ସମୟରେ ଆପଣ ଦେଖିଥିବେ ପୁରୀର ସାଇ ଗଳିକୁ କୁଟି ଚଢ଼ିକିରି ସେ ବୁଲନ୍ତି, ଗାଡ଼ି ୟୁଜ୍ କରନ୍ତି, ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ସେ ପୁରୁଣା ଆମ୍ବାସଡର କାର୍ ହିଁ ତାଙ୍କର ସାରଥି ଥିଲା। ଆମେ ଦେଖିଛୁ ଅତି ଗ୍ରାଉଣ୍ଡେଡ୍ ମଣିଷ ସେ ଥିଲେ, ତଳ ସ୍ତରରୁ ଲୋକଙ୍କ ସହିତ ମିଶୁଥିଲେ, ଗୋଟେ କର୍ପୋରେଟର ହିସାବରେ ସେ ଜିତିକି ଆସିଥିଲେ ବାଚସ୍ପତି ଆସନକୁ ଅଳଙ୍କୃତ କରିଥିଲେ, ଗୋଟେ ବ୍ୟକ୍ତିଗତ ଭାବରେ ସେ ଗୋଟେ ଭଲ ପାଇବାର ମଣିଷ ଥିଲେ, ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ସମସ୍ତଙ୍କର ତାଙ୍କ ପ୍ରତି ଶୁଭେଚ୍ଛା ଏବଂ ଭଲ ପାଇବା ମଧ୍ୟ ଥିଲା। ଜଣେ ସଫଳ ରାଜନେତା ଥିଲେ ଏବଂ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ବହୁତ ମିଶିଛି, ଏବଂ ସେ ସାନ ଭାଇ ହିସାବରେ ଆମକୁ ସବୁ ଭଲ ପାଆନ୍ତି ଏବଂ ଆମକୁ ଠିକଣା ବାଟରେ କିଭଳି ଭାବରେ ଚାଲିବାକୁ ହବ, ମୁଁ ଯେଉଁ ଦାୟିତ୍ୱ ନେଇଛି ବିଭାଗର ସବୁ ସେ ଅନେକ ପରାମର୍ଶ ଦେଇଛନ୍ତି, ଏବଂ କେତେକ ରେଭିନ୍ୟୁ ମିନିଷ୍ଟର ଥିଲାବେଳେ କେତେକ ଯୁଗାନ୍ତକାରୀ ନିଷ୍ପତ୍ତି ମଧ୍ୟ ମହେଶ୍ୱର ଭାଇ ନେଇଛନ୍ତି, ଯାହାକି ଆଜି ଦିନରେ ମଧ୍ୟ ସ୍ମରଣୀୟ। ନାୟକ, ଆପଣ ମଧ୍ୟ ତାଙ୍କ ସହିତ ଦୀର୍ଘ ଦିନ ଧରି କାମ କରିଛନ୍ତି ଗୋଟିଏ ଦଳରେ, ଯେତେ 5-5 ଥର ସେ ବିଧାୟକ ଭାବରେ ପୁରୀରେ ଲଢ଼ି ଆସିଛନ୍ତି, 2-2 ଥର ଚେୟାରମ୍ୟାନ୍, କେବେ ଦେଖିଛନ୍ତି ଯେ ତାଙ୍କୁ କମ୍ପିଟ୍ କଲା ଭଳି ସେମିତି ବ୍ୟକ୍ତି କେବେ ଦେଖିଛନ୍ତି? ଶୁଣନ୍ତୁ, ଗୋଟେ କଥାଟା ହଉଛି ସେ ପୁରୀରେ ସେ ବଢିକିରି ଆସିଛନ୍ତି, ମୁଁ ସେବାୟତ ମାନଙ୍କ ଭିତରେ ଦେଖିଛି, ପୁରୀର ଲୋକମାନଙ୍କ ଭିତରେ ଦେଖିଛି, ସମସ୍ତେ ତାକୁ ସିଧାସଳଖ ବହୁତ ଭଲ ପାଆନ୍ତି, ଏବଂ ସେ କାହା ସହିତ ତାଙ୍କୁ ବାର ବାର ମାନେ ଦୁର୍ବୃତ୍ତ ମାନେ ଆକ୍ରମଣ କରିଛନ୍ତି, କିନ୍ତୁ ଗୋଟେ ନିର୍ଭୀକ ମଣିଷ ସେ ଥିଲେ, ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ପାଖକୁ ସେ ନେଇ ଦେଖିଛନ୍ତି, ବାହାରେ ମଧ୍ୟ ତାଙ୍କର ଗୋଟେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସେ ଯୁବକମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ଥିଲେ ମହେନ୍ଦ୍ର। ଆଜ୍ଞା ସତ୍ୟ ନାୟକ, ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ମହେଶ୍ୱର ମହାନ୍ତିଙ୍କ ସମ୍ପର୍କ କେମିତି ଥିଲା? ଆପଣ ଯେତେବେଳେ ତାଙ୍କୁ ଭେଟନ୍ତି, କେମିତି ସ୍ୱଭାବର ସେ ଥିଲେ? ଆପଣଙ୍କ ସହିତ ତାଙ୍କ ବ୍ୟବହାର କେମିତି ଥାଏ? ମୋର ମନେ ପଡୁଛି 2000-2004 ଭିତରେ ମୁଁ ଯେତେବେଳେ ବିଜୁ ଯୁବ ଜନତା ଦଳର ସଭାପତି ଥିଲି, ଯେଉଁ ଯୁବକମାନଙ୍କୁ ଦଳରେ କିଭଳି ଟ୍ରେନିଂ ଦିଆଯିବ, କ'ଣ କରାଯିବ, ଏବଂ ଆଉ କିଛି ଭାଇମାନେ ଆମର ଥିଲେ, ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର କୁହନ୍ତୁ, ବିଷ୍ଣୁ ଦାସ କୁହନ୍ତୁ, ଇମାନଙ୍କ ସହିତ ବସିକି ଆମେ ପରାମର୍ଶ ଦେଉଥିଲେ, ଏବଂ ମହେଶ୍ୱର ଭାଇ ଗୋଟେ ଠିକଣା ତରିକା ଶିଖଉଥିଲେ, ଏବଂ ପୁରୀରୁ ହିଁ ଆମେ ଷ୍ଟାର୍ଟ କରିଥିଲୁ ଟ୍ରେନିଂ କ୍ୟାମ୍ପ, ଏ ତାର ସବୁ ବନ୍ଦୋବସ୍ତ ମହେଶ୍ୱର ଭାଇ କରିଥିଲେ, ମୋର ଆଜି ବି ମନେ ପଡ଼ିଯାଉ, ଆମକୁ ସାନ ଭାଇ ଭଳିଆ ତୁ ତା କରିକିରି ଆମକୁ ଡାଇରେକ୍ସନ ସେ ଦେଉଥିଲେ ମହେଶ୍ୱର ଭାଇ। ଏବଂ ମନ୍ତ୍ରୀ ହିସାବରେ ମୁଁ ଦେଖିଛି ରେଭିନ୍ୟୁ ମିନିଷ୍ଟର ହିସାବରେ ଆମ ଅଞ୍ଚଳର ବିଭିନ୍ନ ଜମିବାଡ଼ି ସମସ୍ୟା ଥିଲା, ସେ ସମ୍ପର୍କରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଏବଂ ଅଫିସର ମାନଙ୍କୁ ସେ ନିଷ୍ପତ୍ତିଟା ଯେହେତୁ ପ୍ରୋ ପିପୁଲ ଥିଲା, ତାଙ୍କୁ ସମସ୍ତଙ୍କୁ କହିଥିଲେ ଯେ ଏଟାକୁ ଆମକୁ କ୍ୟାରି ଆଉଟ୍ କରିବାକୁ ପଡିବ, ଆଜି ଦିନରେ ବି ସେ ଘଟଣାଟା ମୋର ମନେ ପଡ଼ିଛି। ଶ୍ରୀଯୁକ୍ତ ନାୟକ, ବୟସରେ ଯଦିଓ ସେ ଆପଣଙ୍କଠାରୁ ଯଥେଷ୍ଟ ବଡ଼ ଏବଂ ରାଜନୀତିରେ ମଧ୍ୟ ସେ ଆପଣଙ୍କଠାରୁ ଯଥେଷ୍ଟ ବରିଷ୍ଠ, ଶ୍ରୀଯୁକ୍ତ ନାୟକ ଆପଣ କ'ଣ ଶିଖନ୍ତି ମହେଶ୍ୱର ମହାନ୍ତିଙ୍କ ଠାରୁ? କାହିଁକି ନା ଆପଣ କହୁଥିଲେ, ଶୁଣନ୍ତୁ ମୁଁ ଦେଖିଛି ସେ ତ ବୟସରେ ବହୁତ ମୋ ଠାରୁ ବହୁତ ବଡ଼, କିନ୍ତୁ କହୁଛି ଆପଣଙ୍କୁ ଗୋଟେ ପରିବାରର ସାନ ଭାଇ ହିସାବରେ ସେ ଆମକୁ ଦେଖନ୍ତି, ଏବଂ ଯେତେବେଳେ ବାଚସ୍ପତି ଥିଲେ ଯେଉଁ ସମୟରେ ଯୋଉଠି କମିଟି ବାହାରକୁ ଯିବା ଦରକାର ଏକ୍ସପୋର୍ଟ ଟ୍ରିପ୍ରେ, ସବୁବେଳେ ଆମ ଭଳି 2-3 ଜଣ ଯୁବକ ମିଶ୍ରରୁ ଆମକୁ ସବୁବେଳେ କହନ୍ତି ତମେ ଯାଅ ବାହାରେ ଦେଖ ଫ୍ରଡ୍ ହେଇକିରି କିଭଳି ଭାବରେ କାମ କରିବାକୁ ପଡିବ, ବାହାରେ ଯୋଉ ଭଲ ପଜିଟିଭ
ୱାର୍କ ଗୁଡା ଅଛି ଅନ୍ୟ କୋଉ ରାଜ୍ୟରେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା ସେଇଟାକୁ ସେ ଦେଖନ୍ତି। ସେଇଟା ତାଙ୍କର ଗୋଟେ ବହୁତ ଭଲ ଇଏ ଥିଲା ଏବଂ ପୁରୀରେ ପହଞ୍ଚିଲେ ତାଙ୍କର ଯୋଉ ଆତ୍ମୀୟତା ଭଲ ପାଇବା କେବଳ ଦଳର ଲୋକ ନୁହନ୍ତି ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ରାଜନୀତି ରଖୁ। ନିହାତି ଭାବରେ ତାଙ୍କ ସହିତ ଆପଣ ଯେହେତୁ ଏତେ ଦିନ ଧରି କାମ କରିଥିଲେ ତେଣୁ ଆପଣ ହିଁ ବେଶ ଭଲ ଭାବରେ ଜାଣିଛନ୍ତି ଯେ କେତେ କେମିତି ସ୍ୱଭାବର ଥିଲେ ଉଭୟ ରାଜନୀତି ଏବଂ ବ୍ୟକ୍ତିଗତ ଜୀବନରେ ସ୍ୱର୍ଗତ ମହେଶ୍ୱର ମହାନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଡ଼ି ହୋଇଥିଲେ। ଯେଉଁ କଥା ସେ କହୁଥିଲେ ଯେ ବହୁତ କିଛି ତାଙ୍କଠାରୁ ଶିଖିବାକୁ ମିଳେ ଏବଂ ଅନେକ ମାନେ ଯଦି କହିବା ତାଙ୍କୁ ବିରୋଧାଭାସ ସତ୍ତ୍ୱେ ମଧ୍ୟ ସେ କେବେ ଅଟକି ନଥିଲେ ଆଗକୁ ବଢ଼ି ଚାଲିଥିଲେ ଏବଂ ଆମ୍ବାସେଡ଼ର କାର ହିଁ ତାଙ୍କର ଏକମାତ୍ର ସାରଥି ଥିଲା। ଯଦିଓ ପଇସାର ଅଭାବ ନଥିଲା କିନ୍ତୁ ସେ ଆମ୍ବାସେଡ଼ର କାର୍କୁ ହିଁ ପାଥେୟ କରି ଯାତାୟତ କରୁଥିଲେ। ତା ସହିତ ପୁରୀର ଏମିତି କେଉଁ ଗଳିକନ୍ଦି ନାହିଁ ଯେଉଁଠାକୁ କି ସେ ଚାଲିକରି ଯାଇନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ଲୋକଙ୍କ ସମସ୍ୟା ବୁଝିନାହାନ୍ତି। ତ ଯଦି ମୋଟାମୋଟି ଭାବେ କହିବା ଜଣେ ଦକ୍ଷ ରାଜନେତା ଥିଲେ ଏବଂ ଦୀର୍ଘ ଦିନ ଧରି ରାଜନୀତିରେ ବେଶ ସକ୍ରିୟ ଥିଲେ ଏବଂ ମୃତ୍ୟୁ ପୂର୍ବରୁ ମଧ୍ୟ ଯଦି ଆମେ କହିବା ସେ ଜିଲ୍ଲା ସଭାପତି ଭାବରେ ମଧ୍ୟ ପୁରୀରେ ଦାୟିତ୍ୱ ତୁଲାଉଥିଲେ ସ୍ୱର୍ଗତ ମହେଶ୍ୱର ମହାନ୍ତି ଏବଂ ଯିଏ ବର୍ତ୍ତମାନ ଯଦିଓ ନାହାନ୍ତି କିନ୍ତୁ ଯାହାକୁ ଯଦି କୁହାଯିବ ନଭେମ୍ବର 1 ତାରିଖରୁ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନଥିଲା। ମୋଟାମୋଟି ଭାବେ ଯଦି କହିବା ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ସେ ଚିକିତ୍ସିତ ହେଉଥିଲେ, ଯାହାଙ୍କର ଗତକାଲି 3:25 ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। जदि आपण को आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।